ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହାର କିଛି ଦିନ ଆଗରୁ ଆପଣ ଦେଖିଥିବେ ମୁଁ ଲୁଣ ଉପରେ କହିଥିଲି, ଲୁଣ ଦ୍ୱାରା ଆପଣଙ୍କର କେମିତି ବାସ୍ତୁଦୋଷ ନିରାକରଣ କରାଯାଇପାରିବ, ଲୁଣ ଦ୍ୱାରା ଆପଣଙ୍କର କେମିତି ଆର୍ଥିକ ଅନଟନ ନିରାକରଣ କରାଯାଇପାରିବ, ଏ ବିଷୟରେ ଆଲୋଚନା କରିଥିଲି। ଏବେ ଆସନ୍ତୁ ଦେଖିନେବା ରୋଷେଇ ଘରର ଆଉ ଗୋଟେ ବହୁତ ଉପକାରୀ ଜିନିଷ, ଯାହା ନାଁ ହେଉଛି ହଳଦୀ। ଆପଣଙ୍କର ହଳଦୀ ତ ନିଶ୍ଚିନ୍ତ ଭାବରେ ସମସ୍ତେ ବ୍ୟବହାର କରୁଛନ୍ତି ଖାଇବାରେ, ଆପଣଙ୍କର କେତେକ କ୍ଷେତ୍ରରେ ଏଇଟା ମାନେ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଆପଣଙ୍କର ହଳଦୀରେ ଅନ୍ୟାନ୍ୟ କ'ଣ ଗୁଣ ଅଛି ଯାହାକି ଆପଣ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଅନୁଯାୟୀ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ? ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆସନ୍ତୁ ଆଲୋଚନା କରିବା ଆମର ରୋଷେଇ ଉପରେ। ରୋଷେଇରେ ତଳକୁ ଆପଣଙ୍କର ରୋଷେଇ କରୁଛନ୍ତି, ରୋଷେଇ ଘରରେ ଆପଣଙ୍କର ଲୁଣ ପରି ହଳଦୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହଳଦୀ ଆପଣଙ୍କର ମନାଯାଇଥାଏ ଯେ ଯେଉଁ ଜିନିଷରେ ହଳଦୀ ନ ପକା ହେଇଥାଏ ସେ ଜିନିଷ ଆକ୍ଚୁଆଲି ଖାଇବା କଥା ନୁହେଁ। ଆପଣଙ୍କର ଯେତେବେଳକୁ ଯେକୌଣସି ରୋଷେଇ କରୁଛନ୍ତି ଆପଣଙ୍କର ଟିକିଏ ହଳଦୀ ଗୁଣ୍ଡ ଆପଣଙ୍କର ସେଥିରେ ପକାଇବା କଥା, ଟିକିଏ ଚୁଟକି ଭର ହଳଦୀ ମଧ୍ୟ ଆପଣଙ୍କର ସେଥିରେ ପକାଇଦେଲେ କ'ଣ ହୁଏ, ଆମର କୁହାଯାଇଥାଏ ଯେ ନେଗେଟିଭ୍ ଏନର୍ଜି ଯେଉଁ ଆମର ଯେଉଁ ଖାଦ୍ୟରେ ଆମର ସବୁବେଳେ ପଜିଟିଭ୍ ଏନର୍ଜିଟା ଆମର ନେବା କଥା, ତେଣୁ ଖାଦ୍ୟରେ ଯେକୌଣସି ପ୍ରକାର ନେଗେଟିଭ୍ ଏନର୍ଜି ଆମର ଥାଏ ତାହା ନିଶ୍ଚିନ୍ତ ଭାବରେ ଦୂର କରିଯାଇଥାଏ। ଯେତେବେଳକୁ ଆପଣ ଏଥର ଯେଉଁ ପରିବା କରୁଛନ୍ତି, ବାଇଗଣ କରୁଛନ୍ତି, କୋବି କରୁଛନ୍ତି, ଆପଣଙ୍କର ଆଳୁ କରୁଛନ୍ତି, ସେଇଥିରେ ଛୋଟ ଛୋଟ ଜୀବଟେ ମଧ୍ୟ ତା ଭିତରେ ଯଦି ମରିକି ପଡ଼ିଥାଏ ସେଇଟା ଆପଣଙ୍କର ନେଗେଟିଭ୍ ଏନର୍ଜି ଆମ ବଡି ଭିତରକୁ ଆସିଯାଇଥାଏ, ସେଇଟା ଆପଣଙ୍କର ନକାରାତ୍ମକ ଭାବନା ମଧ୍ୟ ଆମ ମନକୁ ଆସିଯାଇଥାଏ, ତେଣୁ ଆମେ ସେଇଟାକୁ ଜୀବହତ୍ୟା ମଧ୍ୟ ହୋଇଗଲା। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଉଚିତ ଯେମିତି ରୋଷେଇ କଲାବେଳକୁ ଆପଣଙ୍କର ଛୋଟିଆ ଟିକିଏ ମାନେ ପିଞ୍ଚ ଗୋଟେ ପିଞ୍ଚ ହଳଦୀ ମଧ୍ୟ ଆପଣଙ୍କର ଖାଇବାରେ ପକାଇକି ଆପଣଙ୍କର ରୋଷେଇ କରି ଖାଇବା କଥା, ଯାହାଦ୍ୱାରା କି ଆପଣଙ୍କର କୌଣସି ନେଗେଟିଭ୍ ଏନର୍ଜି ଆସେ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ଏବେ ତ ଆପଣ ମଲ୍ ଯାଉଛନ୍ତି, ପ୍ରାୟତଃ ଲୋକ ଡ୍ରେସ୍ କିଣୁଛନ୍ତି ମଲ୍ରୁ, ବିଭିନ୍ନ ପ୍ରକାର ମାନେ ଫ୍ୟାସନ୍ ଶୋରୁମ୍ରୁ ଡ୍ରେସ୍ କିଣୁଛନ୍ତି, ଶାଢ଼ୀ ମଧ୍ୟ ସେଇଭଳିଆ କିଣୁଛନ୍ତି, ତ ଆପଣ ସେଇଟାକୁ ଟ୍ରାଏ ମଧ୍ୟ କରୁଛନ୍ତି, ଦୋକାନରେ ଯାଇକି ଟ୍ରାଏ କରୁଛନ୍ତି, ଯେଉଁଟା ଆପଣଙ୍କୁ ସୁନ୍ଦର ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଧରିକି ପଳାଇ ଆସୁଛନ୍ତି। କିନ୍ତୁ ଏମିତି ମନାଯାଇଥାଏ ଯେ ଯେତେବେଳକୁ ଆପଣଙ୍କର କୌଣସି ନୂଆ ବସ୍ତ୍ର କିଣୁଛନ୍ତି ସେହି ସମୟରେ ଆପଣଙ୍କର ହଳଦୀ ଲଗାଇକି ସେଇ ବସ୍ତ୍ରଟାକୁ ପିନ୍ଧିବା କଥା। ହଳଦୀ କ'ଣ ପାଇଁ ଲଗାଯାଇଥାଏ, ଯେ ଯେତେବେଳକୁ ଆପଣଙ୍କର କୌଣସି ନୂଆ ଜିନିଷ କିଣିବା, ଆପଣଙ୍କର ହଳଦୀ ଲଗାଇବା ଦ୍ୱାରା ଆମର ହଳଦୀ ହେଉଛନ୍ତି ଗୁରୁ ଗ୍ରହ ବୃହସ୍ପତିଙ୍କର, ଏଇଟା ହେଉଛି ଗୋଟେ ପ୍ରକାରର ସଙ୍କେତ, ତେଣୁ ଆପଣଙ୍କର ଯେତେବେଳକୁ କୌଣସି ହଳଦୀ ଲଗାଉଛନ୍ତି ସେଇ ବସ୍ତ୍ରଟିକୁ ଆପଣଙ୍କର ମନ୍ଦିର ହେଉ, କୌଣସି ଶୁଭ କାର୍ଯ୍ୟ ହେଉ, ସେଇଥିରେ ଆପଣଙ୍କର ପିନ୍ଧିକି ମଧ୍ୟ ଯାଇପାରିବେ। ଏବଂ ହଳଦୀଟାକୁ ଆପଣଙ୍କର ଯେକୌଣସି ଗୋଟେ ବାହାଘରର ଯେତେବେଳକୁ ଆପଣଙ୍କର ବାହାଘର କାର୍ଡ଼ ଯେତେବେଳକୁ ଛପା ହେଉଛି, ବାହାଘର କାର୍ଡ଼ ଯେତେବେଳକୁ ଆପଣଙ୍କ ବିତରଣ କରାହେଉଛି ସେଇଥିରେ ମଧ୍ୟ ଆପଣଙ୍କର ହଳଦୀ ଦିଆ ହେଇକି ଆପଣଙ୍କର ହଳଦୀ ସାଇଡ଼୍ରେ ଲଗାଇକି ଆପଣଙ୍କର ବିବାହ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଥାଏ। ଯେତେବେଳକୁ ଆପଣଙ୍କର ହଳଦୀ ରସମ ଗୋଟେ ଥାଏ, ଆପଣଙ୍କର ଯେତେବେଳକୁ ବିବାହ ବେଳକୁ ଆପଣଙ୍କର ହଳଦୀ ଯେତେବେଳକୁ ଲଗା ହେଇଥାଏ ଦେହରେ ସେଇଟା ଆପଣଙ୍କର ଗୁରୁଙ୍କର ପ୍ରଭାବ ପଡ଼ିଥାଏ, ଯେଉଁଟାକି ଆପଣଙ୍କର ବିବାହ ସାରା ଜୀବନ ଆପଣଙ୍କର ଯେମିତି ସୁଖ ଏବଂ ଶାନ୍ତିରେ କଟୁ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଯେ ପୁଅ ଝିଅଙ୍କର ବିବାହ ହୋଇସାରିଲା ପରେ ମଧ୍ୟ ଆପଣଙ୍କର ଅଶାନ୍ତି ବାତାବରଣ ଖେଳିଯାଉଛି, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନ ଅମଳିନ ରହୁଛି, ଶାଶୁ ବୋହୂଙ୍କ ଭିତରେ ପାଟିତୁଣ୍ଡ ଲାଗୁଛି, କଳିଗଣ୍ଡଗୋଳ ଲାଗୁଛି, ସେହି ସମୟରେ ଆପଣ ଚେଷ୍ଟା କରନ୍ତୁ ସବୁଦିନ ଆପଣଙ୍କର ସୂର୍ଯ୍ୟଙ୍କୁ ତଳକୁ ପାଣି ଦେଉଛନ୍ତି, ଆପଣଙ୍କର ତମ୍ବା ପାତ୍ରରେ କିଛି ହଳଦୀ ପକାଇକି ସେଥିରେ ଆପଣଙ୍କର ପାଣି ପକାଇକି ଯଦି ଆପଣଙ୍କୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି ଆପଣଙ୍କର ପାରିବାରିକ କ୍ଲେଶ ଦୂର ହୋଇଯାଇଥାଏ। ତା ଛଡ଼ା ଆପଣଙ୍କର ଯେଉଁମାନେ ଅବିବାହିତ ଅଛନ୍ତି ତାଙ୍କର ବିବାହ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ହେବାର ସମ୍ଭାବନା ଯୋଗ ରହିଥାଏ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ହେଲା, ଆପଣଙ୍କର ପିଲାମାନେ ପାଠପଢ଼ାରେ ଅମନଯୋଗୀ ହେଉଛନ୍ତି ବହୁତ, ଏବେ ତ ଲକଡାଉନ୍ ଚାଲିଛି, ଆପଣ ଦେଖୁଥିବେ ପିଲାମାନେ ତ ମୋବାଇଲରେ ବସି ପାଠ ପଢ଼ୁଛନ୍ତି, କିନ୍ତୁ ମୋବାଇଲରେ ପାଠ ପଢ଼ିବା ସହିତ ଆପଣଙ୍କର ଗେମ୍ ମଧ୍ୟ ଖେଳୁଛନ୍ତି, ତା ଛଡ଼ା ଆପଣଙ୍କର ବିଭିନ୍ନ ପ୍ରକାର ୱେବସାଇଟ୍ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ରହିଛନ୍ତି, ପାଠପଢ଼ାରେ ମଧ୍ୟ ମନ ବିଚଳିତ ମଧ୍ୟ ପିଲାଙ୍କର ହୋଇଯାଉଛି, ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ପିଲାମାନେ ଯେତେବେଳକୁ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କିମ୍ବା ଘରେ ରହି ପାଠ ପଢ଼ୁଛନ୍ତି, କିମ୍ବା ସକାଳୁ ଉଠି ଗାଧୋଇକି ଆସୁଛନ୍ତି, ତାଙ୍କ ମୁଣ୍ଡରେ ଟିକିଏ ହଳଦୀ ଟିକିଏ ଟିକିଏ ଲଗେଇ ହଳଦୀକୁ ପାଣିରେ ଗୋଳେଇ ଟିକିଏ ଗୋଟେ ଡ୍ରପ୍ ହଳଦୀ ପାଣିରେ ଗୋଳେଇକି ମୁଣ୍ଡରେ ଟିକିଏ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଗୁରୁ ଗ୍ରହ ଆପଣଙ୍କର ଶାନ୍ତ ରହିବା ସହିତ ଆପଣଙ୍କର ପିଲାର ମେମୋରି ପାୱାର ମଧ୍ୟ ବହୁତ ପରିମାଣର ମଧ୍ୟ ଡେଭଲପ୍ ହୋଇଥାଏ। ବେଳେବେଳେ ଦେଖିଥିବେ ଆପଣଙ୍କର ଗୁରୁ ଗ୍ରହ ବୃହସ୍ପତି ଖରାପ ଅବସ୍ଥିତ ରହିଛନ୍ତି, ଆପଣ ତ ସମସ୍ତେ ତ ଆଉ ଷ୍ଟୋନ୍ ପିନ୍ଧିବା ଭଳିଆ ସକ୍ଷମ ନଥାନ୍ତି, ଆପଣଙ୍କର ଗୁରୁ ଗ୍ରହ ବୃହସ୍ପତି ଯେତେବେଳେ ଖରାପ ପଡ଼ୁଛନ୍ତି, ପୋଖରାଜ ଭଳିଆ ଷ୍ଟୋନ୍ ଆପଣଙ୍କର କଷ୍ଟଲି ଷ୍ଟୋନ୍ ପିନ୍ଧିବା ସମସ୍ତଙ୍କ ପକ୍ଷରେ ସମ୍ଭବପର ହୋଇନଥାଏ, ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁମାନଙ୍କର ବୃହସ୍ପତି ଖରାପରେ ରହୁଛି ଆପଣଙ୍କର ସାତ ଖଣ୍ଡ ହଳଦୀ, ଗୋଟା ହଳଦୀକୁ ଆପଣ ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଶୋଇବା ବେଡ୍ରୁମ୍ରେ ଆପଣଙ୍କର ଟଙ୍ଗେଇ ଦିଅନ୍ତୁ, ତାଦ୍ୱାରା ଆପଣଙ୍କର କ'ଣ ହେବ, ଗୁରୁ ଗ୍ରହ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ପଡ଼ିବ। ଆଉ ଗୋଟେ କଥା ହେଲା, ଆପଣଙ୍କର କେତେ ଖଣ୍ଡ ହଳଦୀକୁ ମାଳ ରକମର କରିକି
ପିନ୍ଧିକି ମଧ୍ୟ ଆପଣଙ୍କର ବେକରେ ମଧ୍ୟ ଧାରଣ କରିପାରିବେ। ଗୋଟା ହଳଦୀ ପିନ୍ଧିକି ଆପଣ ବେକରେ ମଧ୍ୟ ଧାରଣ କରିପାରିବେ। ତା ଛଡ଼ା ଆପଣଙ୍କର ଜାତକରେ ଶନି ଗ୍ରହର ଖରାପ ପ୍ରଭାବ ରହୁଛି, ଆପଣଙ୍କର ଶନିଙ୍କର ଖରାପ ପ୍ରଭାବ ରହୁଛି, ଆପଣଙ୍କର ଶନିଙ୍କର ଯୋଗୁଁ ଆପଣଙ୍କର ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ଅପମାନ ପାଉଛନ୍ତି, ସମସ୍ତଙ୍କ ଠାରୁ ଅପମାନ ପାଉଛନ୍ତି, ସେହି ସମୟରେ ଆପଣ କ'ଣ କରନ୍ତୁ, ଶନିଙ୍କ ପାଇଁ ଯେତେବେଳକୁ ଆପଣଙ୍କର ଦୀପଦାନ କରୁଛନ୍ତି, ଶନି ମନ୍ଦିର ହୁଅନ୍ତୁ କିମ୍ବା ଘରେ ମଧ୍ୟ ଆପଣଙ୍କର ଶନିଙ୍କ ପାଇଁ ଦୀପଦାନ କରୁଛନ୍ତି, ସେହି ସମୟରେ ଚେଷ୍ଟା କରନ୍ତୁ ସେ ଦୀପରେ ଆପଣଙ୍କର ଟିକିଏ ଗୋଟେ ପିଞ୍ଚ ହଳଦୀ ଦେଇକି ଆପଣଙ୍କର ଦୀପ ଲଗାନ୍ତୁ। ଦେଖିବେ ଆପଣଙ୍କର ଶନି ଗ୍ରହଙ୍କର ରିଷ୍ଟ ନିଶ୍ଚିନ୍ତ ଭାବରେ କମିଯିବ। ଏବଂ ଯେତେବେଳକୁ ନୂଆ ଘରେ ଆପଣ ପ୍ରବେଶ କରୁଛନ୍ତି, ଗୃହ ଆରମ୍ଭ କରୁଛନ୍ତି, ସବୁବେଳେ ଗୃହକର୍ତ୍ତା ଏବଂ ଗୃହକର୍ତ୍ତୀ ଆପଣଙ୍କର ହଳଦୀରେ ପାପୁଲିକୁ ଆପଣଙ୍କର ହଳଦୀରେ ପାଣିରେ ବୁଡ଼େଇକି ଘରେ ଆପଣଙ୍କର କାନ୍ଥରେ ପକାଇ ଦିଅନ୍ତୁ। ଦେଖିବେ ସେଇ ଘରେ କେବେ ହେଲେ ମଧ୍ୟ ଆପଣଙ୍କର ଅଭାବ ଅନଟନ ରହିବ ନାହିଁ। ସୁନ୍ଦର ସଂସାର ଆରମ୍ଭ ହେବା ସହିତ ଆପଣଙ୍କର ଘରର ମଧ୍ୟ କୌଣସି ପ୍ରକାର ବାସ୍ତୁଦୋଷ ମଧ୍ୟ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏଇ ଛୋଟ ଛୋଟ କିଛି ଟିପ୍ସ ଆପଣେଇକି ଦେଖନ୍ତୁ ହଳଦୀ ଉପରେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଥିରେ ଶୁଭଫଳ ପ୍ରାପ୍ତି କରିପାରିବେ। ଧନ୍ୟବାଦ। Thank you.